ଅନୁଗୁଳ ଜିଲ୍ଲା ପାଲହଡ଼ା ବନ ବିଭାଗ ରେଞ୍ଜ ଅଧୀନରେ ଥିବା ବାଲିପସି ଅଞ୍ଚଳରେ ଭାଲୁ ଆକ୍ରମଣରେ ଦୁଇଜଣ ପୁରୁଷ ଓ ଜଣେ ମହିଳା ଗୁରୁତର ହୋଇ ପାଲହଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ ରବିବାର ପ୍ରାୟ ସକାଳ 9 ଘଟିକା ସମୟରେ ବାଲିପସି ଗ୍ରାମର କିଛି ମହିଳା ଏବଂ ପୁରୁଷ ପାଲହଡ଼ା ହାଟକୁ ପରିବା ଆଣିବା ପାଇଁ ଆସୁଥିବା ସମୟରେ ବାଟରେ ଭାଲୁ ଆକ୍ରମଣରେ 3 ଜଣ ଚୈତନ୍ୟ ମୁଣ୍ଡା, ମିନି ବେହେରା ଏବଂ କାମିନୀ ସିଂହ ଗୁରୁତର ହୋଇଥିଲେ। ସମସ୍ତଙ୍କ ଘର ପାଲହଡ଼ା ବ୍ଲକ ବାଲିପସି ଗ୍ରାମର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଖବର ମିଳିଲା ଯେ ଆମେ ଯେଉଁ ହାଟ ଆସୁଥିଲେ ତାଙ୍କୁ ଭାଲୁ କାମୁଡ଼ି ଦେଇଛି, ଆଉ ଖବର ପାଇବା ମାତ୍ରେ ଆମର ସବୁ ଗାର୍ଡ଼ ବି ଯାଇଥିଲେ, ତାଙ୍କୁ ମେଡ଼ିକାଲ ବି ଆଣିଲେ, ଆଉ ଜଣଙ୍କୁ ଆମ୍ବୁଲାନ୍ସରେ ଅଣା ହେଲେ। ଆଉ ବର୍ତ୍ତମାନ ଯାହା ସୂଚନା ଅନୁସାରେ ଖବର ଅନୁଯାୟୀ ସେ ଆମର ଯେଉଁ ଫାର୍ମ ଅଛି, ଫୁଡ଼ସ ଫାର୍ମ, ସେ ଭିତରେ ଅଛି, ଏବେ ଆନାଉନ୍ସମେଣ୍ଟ ବି ଚାଲିଛି। ଆଉ ଆମେ ଭାଲୁକୁ ତାଙ୍କ ଠିକ୍ ତାଙ୍କ ଜଙ୍ଗଲକୁ ଆମେ ତା ନିଜ ଏରିଆକୁ କେତେ ଦିନ ହବ ଭାଲୁ ଆଇଲାଣି ଆପଣଙ୍କ ପାଖକୁ କେବେ ଅଭିଯୋଗ ଆସିଛି ଆଉ କ'ଣ? ଏ ଭାଲୁ ଆଜି ହିଁ ଆସିଛି, ମୋତେ ସେ ବାଟ ହରାଇଥିବ, ତ ତାକୁ ଆମେ ଚେଷ୍ଟା କରୁ ଯେମିତି ଆମେ ଜଙ୍ଗଲକୁ ହିଁ ନେବା ପାଇଁ। ସୁଦାମ ସାହି ହେଲେ ବାଲପସେ ହେଲେ ଆମେ ଆସୁଥିନୁ ହାଟକୁ, ହାଟକୁ ଆସୁଥିନୁ ପନିପରିବା ଘିଣି ଆସୁଥିନୁ, ହେଲେ ଆମେ ତ ପନିପରିବା ନାଇଁ ଘିଣିଲେ ତ ଆମେ ନାଇଁ ରହିପାରୁ। ହେଲେ ଆମେ ଆସୁଥିନୁ ହାଟକୁ, ଯେ ହାଟକୁ ଆସୁଥିଲୁ ଜଙ୍ଗଲରୁ ଭାଲୁ ବାହାରି ପଡ଼ିଲା, ଜଙ୍ଗଲରୁ ଭାଲୁ ବାହାରି ପଡ଼ିଲା ବାହାରି, ତାପରେ ବାପା ଦେଖିବାଲେ ଯେମିତି ପଡ଼ିଦେଲେ, ଆଉ ପଡ଼ିଦେଲେ ବୁକୁ ଚାବି ଦେଲା, ଆଉ 3 ଜଣଙ୍କୁ ଆଜ୍ଞା, ଆଉ 3-4 ଜଣଙ୍କୁ ଆଉ। ଆପଣ ଥିଲେ ଏଠି? ଆଜ୍ଞା। ଆପଣଙ୍କ ନାଁ? କୁଞ୍ଜ ମୁଣ୍ଡା। ଯେଉଁମାନେ ହେଇଛନ୍ତି ତାଙ୍କ ନାଁ ଜାଣିଛ? ଆଜ୍ଞା 3 ଜଣଙ୍କ, 2 ଜଣଙ୍କ ଖାଲି ଜାଣିଛି ଆଉ। 2 ଜଣଙ୍କୁ ଜାଣିଛନ୍ତି? ଜାଣିନାହାନ୍ତି। 2 ଜଣଙ୍କ ନାଁ କହିଲାନ୍ତି କ'ଣ? ଆଜ୍ଞା ଚୈତନ ମୁଣ୍ଡାକୁ ଆଉ କୁମାରୀ ମୁଣ୍ଡା। କୁମାରୀ ମୁଣ୍ଡା ସିର୍କା। ଆଜ୍ଞା। ପାଲହରାରୁ ଶିଶିର କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।